ହ୍ୟାଲୋ ଏଭ୍ରିୱାନ୍ ଜୟ ଜଗନ୍ନାଥ ୱେଲକମ୍ ଟୁ ମାଇ ମିନି ବ୍ଲଗ୍। ଆଜି ଥିଲା ଜାଗର। ଜାଗରରେ ମୋ ଦେହଟା ପୁରା ଖରାପ ହେଇଯାଇଛି କାରଣ ଜାଗର ଆଗ ଦିନ ଥିଲା ସଂକ୍ରାନ୍ତି। ସଂକ୍ରାନ୍ତି ଥିବାରୁ ମୁଁ ମୁଣ୍ଡ ସଫା କରିଦେଇଥିଲି, ତ ଜାଗର ଦିନ ପୁରା ସକାଳୁ ଉଠି ଗାଧେଇ ପଡ଼ିଲି। ସେଥିଲାଗି ମୋ ଦେହଟା ପୁରା ଦିନ 9ଟାରେ ଖରାପ ହେଇଗଲା। ଛିଙ୍କ ପ୍ରବଳ ହେଲା, ତା ତ ମୁଣ୍ଡ ବିନ୍ଧା ହେଲା। ତ ମୁଁ ଭାବିଥିଲି ଏଇ ବର୍ଷ ଟିକେ ଆରଡ଼ି ଯିବି, କାରଣ ମୁଁ କୋଉ ବର୍ଷ ଜାଗରରେ ଆରଡ଼ି ଯାଇନି। ଏଇ ବର୍ଷ ଆଗୁଆ ବହୁତ କିଛି ପ୍ଲାନିଂ କରିଦେଇଥିଲି, ସେଥିଲାଗି ମୋ ଦେହଟା ପୁରା ଖରାପ ହେଇଗଲା। ଦିନଟା ତ ଯେମିତି ସେମିତି କଟିଗଲା। ସନ୍ଧ୍ୟା ଯେମିତି ହେଲା ମୁଣ୍ଡ ପେନ୍ ଏତେ କଲା କି ମୁଁ ଭାବିଲି କି ଯାଉଛି ମେଡ଼ିସିନ କଣ ଦିଟା ଖାଇକି ମେଡ଼ିସିନ ଖାଇଦେବି। ଆଜି ଫ୍ରିଜ୍ ଖୋଲିଲା ବେଳକୁ ଦେଖିଲା ମିଠା ଥୁଆ ହେଇଛି। ମିଠା ତ ମୁଁ ଖାଇନି, ଗୋଟେ ଥିବାକୁ 10ଟା ତ ମୋତେ କିଛି ଫରକ ପଡ଼ିବନି। ତାପରେ ମୁଁ ଭାବିଲି ଆଉ ଛଣାଛଣି କରିଦେବି ବିନା ପିଆଜ ରସୁଣରେ। ମୁଁ ବି ଖାଇବି, ଆମ ଘର ଲୋକ ବି ଖାଇବେ। ଏଠି ଆସିକି ମୁଁ ଛତୁଆକୁ ମେଞ୍ଚେ ଖଣ୍ଡୁ କଂସାକୁ କାଢ଼ି ଦେଇଛି ଗୋଳେଇବି ବୋଲି ଭାବିଲି ଏଟା ଗୋଟେ ବେସନ। ତାପରେ ଯାହା ହଉ ପଛ ଦେଖିଲା ଗୋଟେ ଛତୁଆଟା ମୋତେ ଅଲଗା ଅଲଗା ବାସିଲା, ଟିକେ ହାତକୁ ଟିକେ ଲାଗିଲା ଅଲଗା ଟାଇପ୍ର। ଦେଖିଲା ଗୋଟେ ଛତୁଆ, ଯାହା ମୁଁ ଛତୁଆଟାକୁ ଗୋଳେଇନି, ନହେଲେ ମୋ ବୋଉ ମୋତେ ପାଟି କରିଥାନ୍ତା। ଏଠି ଭାବିଲି କଣ କରିବି ଛଣାଛଣି ତ କରିମି ବୋଲି ଭାବିଦେଲି, ଏଠି କଣ କରିମି। ତାପରେ ଭାବିଲି ତ ବାଇଗଣ ବରା ଛାଣିଦେବି, କାରଣ ବାଇଗଣ ବରା ମୋତେ ବହୁତ ସହଜ। ଗୋଟେ ଛଣାଛଣି ଭିତରେ ବାଇଗଣ ଆଉ ଗୋଟେ ପାମ୍ପଡ଼ ଛାଣିବା ବୋଧେ ବହୁତ ସହଜ ହେଇଥାଏ ମୋତେ ଲାଗେ। ତାପରେ ମୋ ବୋଉ ଏଠି କହୁଛି ଏଟା ପକୁଡ଼ି ଛାଣିଦଉନୁ। ମୁଁ କହିଲି ନା ନା ମୋ ଦେହଟା ବହୁତ ଖରାପ ହେଇଯାଇଛି, ମୁଁ ପକୁଡ଼ି ଜମାରୁ ଛାଣି ପାରିବିନି। ଯାହା ହଉ ଦି ଭାରି ବାଇଗଣ ଛାଣି ତାପରେ ବନ୍ଦ କରିଦେଲି। ବାଇଗଣ ଗୁଡ଼ା ସବୁ ରଖିଥିଲି କାଟିକି। ମୁଁ କହିଲି ବୋଉ ତୁ ଯଦି ଛାଣିକି ପଛରେ ଖାଇବୁ ଖା, ମୋ ମୁଣ୍ଡ ଏତେ ବିନ୍ଧୁଛି ମୁଁ ଆଉ ଛାଣି ପାରିବିନି। ମୁଁ ଏଇଠି ମୋ ବୋଉ ଗୋଟେ ଦଉ ଟେଷ୍ଟ କରିବା ପାଇଁ। ମୋ ବୋଉ କହୁଛି ଭଲ ହେଇଛି, ଟିକେ ଅଲଣା ହେଇଛି। ମୁଁ କହିଲି ମୁଁ ଦି ଭାରି ଅଲରେଡ଼ି ଛାଣି ଦେଇଛି, ଯିଏ ଛାଣିବ ତାକୁ କହିବୁ ଲୁଣ ପକେଇ ଛାଣିବ। ଏଠି ମୁଁ ଖାଇଦେଲି ଦିଟା, ମୋ ବୋଉକୁ ମଧ୍ୟ ଦିଟା ଦେଇଥିଲା, ମୋ ଝିଅ ପାଇଁ ଦି ତିନିଟା ରଖିଦେଇଥିଲି। ତ ଖାଇ ପିଇ ଚାଲିଲି ମୁଁ ଶୋଇବା ପାଇଁ, କାରଣ ମୋର ମୁଣ୍ଡଟା ଏତେ ବିନ୍ଧୁଛି କି ମୁଁ ଆଉ ବସି କିଛି ଆଉ କହିପାରୁନି, କିଛି କରିପାରୁନି। ଏଠି ମୁଁ ଶୋଇଥିବା ବେଳେ ମୋ ଭାଉଜ ମୋତେ ଫୋନ୍ କଲେ। ମୋ ଭାଉଜ ଯାଇଥିଲେ ମେଳା ବୁଲିବା ପାଇଁ, ମୋ ପାଇଁ ଆଣିଥିଲେ ବିନା ପିଆଜ ରସୁଣ ଗୋଟେ ଚାଉମିନ। ଚାଉମିନରେ କିଛି ପଡ଼ିନାହିଁ, ଖାଲି ଦିଟା ବନ୍ଧାକୋବି ପଡ଼ିଛି, ଲଙ୍କା ଆଉ ଜିରା ଗୁଣ୍ଡ, ତା ସହିତ ଫୁଡ୍ କଲର୍। ମୁଁ ଏଠି କହୁଛି କାହିଁକି ଆଣୁଥିଲୁ, ମକା ଗୋଟେ ନେଇଯାଇଥିଲେ ଭଲ ହେଇଥାନ୍ତା, କାରଣ ଏଇ ଚାଉମିନଟା ଟୋଟାଲି ଭଲ ଲାଗୁନି। ଆଉ ବିନା ପିଆଜ ରସୁଣ କେମିତି ଲାଗିବ? ଫାଷ୍ଟ କଥା ଚାଉମିନ ତ ନନଭେଜରେ ହୁଏ, ତାପରେ ନହେଲେ ଭେଜରେ ହବ ପିଆଜ ରସୁଣ ପଡ଼ିକି। ଆଉ ବିନା ପିଆଜ ରସୁଣ ଆଉ କଣଟା ଲାଗିବ? ଚାଉମିନ ତ ବିନା ପିଆଜ ରସୁଣ